ହେଉଛି ରାଜଧାନୀ, ସେଠି ଏଇଭଳି ଦୁର୍ନୀତି ହେଉଛି, ତାହେଲେ ସାରା ରାଜ୍ୟରେ ଦୁର୍ନୀତି କିଭଳି ଭାବରେ ହେଉଥିବ ତାହା ଆପଣମାନଙ୍କୁ ଆମେ ଅବଗତ କରାଉଛୁ। କେବଳ ଭୁବନେଶ୍ୱରରେ ଗଛ ଲଗେଇବା ପାଇଁ ପ୍ଲାଣ୍ଟେସନ୍ ଆଣ୍ଡ ବ୍ୟୁଟିଫିକେସନ୍ 7 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବିଭିନ୍ନ ଛକ ମାନଙ୍କରେ। ସେ ଛକ ଗୁଡ଼ିକ ହେଲା ଫାୟାର ଷ୍ଟେସନ୍ ଛକ, ସେଥିରେ 30 ଲକ୍ଷ, CRPF ଛକ 23 ଲକ୍ଷ, ଆଚାର୍ଯ୍ୟ ବିହାର 25 ଲକ୍ଷ, ବାଣୀ ବିହାର 30 ଲକ୍ଷ, ରସୁଲଗଡ଼ 76 ଲକ୍ଷ, ଖଣ୍ଡଗିରି ଛକ 76 ଲକ୍ଷ, AG ଛକ 41 ଲକ୍ଷ ଏବଂ ଶିଖରଚଣ୍ଡୀ ପାହାଡ଼ ସେଠି 2 କୋଟି 14 ଲକ୍ଷ। ଏଇଭଳି ଭାବରେ ପାଖାପାଖି 7 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ଏବଂ ସେ ଦୁର୍ନୀତି କାହା ମାଧ୍ୟମରେ ହେଇଛି? ଯେଉଁ ଗଛ କିଣିଛନ୍ତି, ଏତେ ବଡ଼ ଓଡ଼ିଶା, ଏତେ ନର୍ସରୀ ଅଛି, ଓଡ଼ିଶା ବା ଓଡ଼ିଆ ଲୋକଙ୍କଠାରୁ କୌଣସି ନର୍ସରୀରୁ ଗଛ କିଣାଯାଇନାହିଁ। ସବୁ ଗଛ ବାହାର ରାଜ୍ୟରୁ ଆସିଛି, ଆନ୍ଧ୍ର ହଉ, ତେଲେଙ୍ଗାନା ହଉ, ଏଇ ରାଜ୍ୟରୁ ସବୁ ଗଛ କିଣାଯାଇଛି, ଏବଂ ଗୋଟେ ଗୋଟେ ଗଛର ଦାମ ପାଖାପାଖି 12,000 ଟଙ୍କା, ଯାହା ଗୋଟେ ଗଛ ପିଛାରେ ଆଭରେଜ ଆମେ ଦେଖୁଛୁ, ପାଖାପାଖି 12,000 ଟଙ୍କା ଗୋଟେ ଗଛ ପିଛା ଖର୍ଚ୍ଚ ହେବ। ତେଣୁ ସାଧାରଣ ଲୋକଙ୍କର ପ୍ରଶ୍ନ, ଆମେ ସାଧାରଣ ଲୋକଙ୍କୁ ମଧ୍ୟ ଏ କଥା କହୁଛୁ ଏବଂ ସାଧାରଣ ଲୋକ ସରକାରଙ୍କୁ ପ୍ରଶ୍ନ କରନ୍ତୁ, ଆପଣ ଏମିତି କେଉଁ ଗଛ ଲଗେଇଲେ ଯାହାର ଦାମ ଖର୍ଚ୍ଚ କରିବା ପାଇଁ, ଗୋଟେ ଗଛ ଲଗେଇବା ପାଇଁ 12,000 ଟଙ୍କା, ରାଜ୍ୟର ମୁଖ୍ୟ, ରାଜ୍ୟର 5Tର ମୁଖ୍ୟ, ରାଜ୍ୟର ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟ ହଉ, BNC, BDA, OMC ଏମାନଙ୍କୁ ପ୍ରଶ୍ନ କରୁଛୁ, ଆମକୁ ଉତ୍ତର ରଖନ୍ତୁ, ସାଧାରଣ ଲୋକଙ୍କ ପାଖେ ଉତ୍ତର ରଖନ୍ତୁ, କାରଣ ସାଧାରଣ ଲୋକଙ୍କ ଟିକସ ପଇସାରେ ଆପଣମାନେ ଏ ପଇସାକୁ ଖର୍ଚ୍ଚ କରିଛନ୍ତି, ଦୁର୍ନୀତି କରିଛନ୍ତି ତା ଦେହରେ। ସାଧାରଣ ଲୋକଙ୍କର ପ୍ରଶ୍ନ ଇଏ ଆମ ମାଧ୍ୟମରେ ଯାଉଛି, ତେଣୁ ଭାରତୀୟ ଜନତା ପାର୍ଟି ଆଜି ତାଙ୍କୁ ପ୍ରଶ୍ନ କରୁଛି, ସାଧାରଣ ଲୋକଙ୍କର ଏ ପ୍ରଶ୍ନ, ଗୋଟେ ଗୋଟେ ଗଛ ପିଛା ଆପଣ କି ଗଛ, ସୁନା ଗଛ ଲଗେଇଲେ ନା ରୂପା ଗଛ ଲଗେଇଲେ, ଗୋଟେ ଗୋଟେ ଗଛ ପିଛା ଆଭରେଜ 12,000 କୋଟି ଟଙ୍କା ଖର୍ଚ୍ଚ କଲେ। ଅଲଗା ଡିପାର୍ଟମେଣ୍ଟର ଦୁର୍ନୀତି ଆମେ ଧୀରେ ଧୀରେ ଆଣୁଛୁ, କନଷ୍ଟ୍ରକ୍ସନ୍ ହେଉ, ହକିରେ ଅଲଗା ଅଲଗା ଯେଉଁ ଖର୍ଚ୍ଚ ହୋଇଛି ତାକୁ ଆଉ ଦିନେ 2 ଦିନ ପରେ ମଧ୍ୟ ତା'ର ବିସ୍ତୃତ ବିବରଣୀ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ପ୍ରଶ୍ନ, ଯଦି ଭୁବନେଶ୍ୱର ଭଳି ଜାଗାରେ ସବୁଦିନ ଆପଣମାନେ ଦେଖୁଛନ୍ତି ରାଜ୍ୟର ସରକାର ଏଠି ଅଛି, ଶାସନ ବ୍ୟବସ୍ଥା ପୁରା ସଜାଗ ଅଛି ବୋଲି କହୁଛନ୍ତି, ମ୍ୟୁନିସିପାଲିଟି ଦିନ ରାତି 24 ଘଣ୍ଟା କାମ କରୁଛି, ଅଳିଆ ଗଦାର ପାହାଡ଼ ଉପରେ ଛିଡ଼ା ହୋଇଛି ଭୁବନେଶ୍ୱର, ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି, ମଶା ମାନେ ବର୍ଷା ହଉ, ଖରା ହଉ, ଶୀତ ହଉ, ମଶାଙ୍କର ତ୍ରାହି ତ୍ରାହି ଡାକିଲେଣି ଭୁବନେଶ୍ୱରବାସୀ, ଡେଙ୍ଗୁରେ ହସ୍ପିଟାଲ ଫୁଲ୍ ହୋଇଯାଉଛି, ଏ ଦୁର୍ନୀତିର ପାହାଡ଼ ଉପରେ ନିଜେ ମେୟର କମିଶନର ଛିଡ଼ା ହୋଇକି ଆମେ କହୁଛନ୍ତି ଆମେ ଭୁବନେଶ୍ୱରକୁ ସ୍ୱଚ୍ଛ କରୁଛୁ। ରବିବାରରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।